ଜୁଲାଇରୁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଆମେ ଫେବୃଆରୀ ମାର୍ଚ୍ଚ କିମ୍ବା ଏପ୍ରିଲରେ ଆମେ ଇଲେକ୍ସନ୍ ଆରମ୍ଭ କରିବାକୁ ଯିବୁ, ତେଣୁ କେବେ ବି ସମ୍ଭବ ନୁହେଁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଏଇ ପ୍ରୋଜେକ୍ଟ ନୁହେଁ, ସେହି ସମୟରେ ଓଡ଼ିଶା ସାରା ବୁଲିକି ପାଖାପାଖି 70ରୁ 80ଟି ପ୍ରୋଜେକ୍ଟ ଶିଳାନ୍ୟାସ କରିଥିଲେ, ସେ ସବୁଗୁଡ଼ିକ ସେଇ ପିରିୟଡ୍ ଭିତରେ ଇଲେକ୍ସନ୍ ଭିତରେ କରାଯାଇଥିଲା। ସାରଦା ବନାମ ସୁବ୍ରତ, ଗୋଟିଏ ପ୍ରକଳ୍ପକୁ ନେଇ ଟଣାଓଟରା, ଶ୍ରେୟ ପାଇଁ ଭିନ୍ନ ଭିନ୍ନ ସାମ୍ବାଦିକ ସମ୍ମିଳନୀ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବିଜେଡ଼ିର ଗୋଷ୍ଠୀ କନ୍ଦଳ। ଗୋଟିଏ ପ୍ରକଳ୍ପ କିନ୍ତୁ ଶ୍ରେୟ ପାଇଁ ଜୋରଦାର ଲଢ଼େଇ। ବିବାଦୀୟ କୋଏଲ ବ୍ୟାରେଜ ପ୍ରକଳ୍ପକୁ ନେଇ ରାଉରକେଲା ବିଜେଡ଼ି ବିଧାୟକ ସାରଦା ନାୟକ ବନାମ ରଘୁନାଥପଲ୍ଲୀ ବିଜେଡ଼ି ବିଧାୟକ ସୁବ୍ରତ ରାଇ, ସମାନ ପ୍ରକଳ୍ପକୁ ନେଇ ଭିନ୍ନ ଭିନ୍ନ ସାମ୍ବାଦିକ ସମ୍ମିଳନୀ। ପଦାରେ ପଡ଼ିଲା ବିଜେଡ଼ିର ଅନ୍ତରୀଣ ଗୋଷ୍ଠୀ କନ୍ଦଳ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ସାରଦା ଏବଂ ସୁବ୍ରତଙ୍କ ମଧ୍ୟରେ ଥିବା ଫାଟ। ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେଇଥିବା ବିବାଦୀୟ କୋଏଲ ବ୍ୟାରେଜ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଲା ପରେ ଏହି ବିବାଦ ସାମ୍ନାକୁ ଆସିଛି। ସୁବ୍ରତଙ୍କୁ ଛୋଟ ଦେଖାଇ ନିଜେ ସାରଦା ଶ୍ରେୟ ନେବା ପାଇଁ ପ୍ରଥମେ ସୁବ୍ରତଙ୍କ ଅନୁପସ୍ଥିତିରେ ଗତ 13 ତାରିଖରେ ଆୟୋଜନ କରିଥିଲେ ସାମ୍ବାଦିକ ସମ୍ମିଳନୀ। ସୁବ୍ରତ ଜାଣିବାର ମାତ୍ର 2 ଦିନ ପରେ 15 ତାରିଖ ଦିନ ସମାନ ପ୍ରକଳ୍ପ ପାଇଁ ସୁବ୍ରତ କରିଥିଲେ ସାମ୍ବାଦିକ ସମ୍ମିଳନୀ, ଯେଉଁଠି ଖୋଲାଖୋଲି ନାଁ ନ ନେଇ ସାରଦାକୁ ଇଙ୍ଗିତ କରି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଅନ୍ୟ କୌଣସି ବିଧାୟକ ଇଟା ଖଣ୍ଡେ ପକାଇ ପାରିବେନି ବୋଲି ଚେତାବନୀ ଦେଇଥିଲେ। କୋଏଲ ଚେକ୍ଡ୍ୟାମ୍ ବ୍ୟାରେଜ୍ ଯେଉଁଟା ହେବ, ତା ଦେହରେ ତାକୁ ଆମେ ରାଉରକେଲାର ଲାଇଫ୍ ଲାଇନ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଥିରେ ଅନେକ ଲୋକଙ୍କର ଜୀବନ ଜୀବିକା ଏଥିରେ ଯୋଡ଼ି ହୋଇଛି। ତେଣୁ ପିଇବା ପାଣିଠୁ ଆରମ୍ଭ କରି ଇରିଗେସନ୍, ଚାଷୀ ଭାଇ ଭଉଣୀମାନଙ୍କର ଏବଂ ସେଥିରେ ଗୋଟେ ଟୁରିଜିମ୍ର ମଧ୍ୟ ଆସ୍ପେକ୍ଟ ରହିଛି, ତେଣୁ ଆଗାମୀ ଦିନରେ ଏଥିରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବା ପାଇଁ ଆଜି ଆପଣମାନଙ୍କୁ ମୁଁ ଡାକିଥିଲି। ଏବେ ଆସନ୍ତୁ ନଜର ପକାଇବା ବିବାଦୀୟ କୋଏଲ ବ୍ୟାରେଜ ପ୍ରକଳ୍ପ ଉପରେ। 2013ରେ ବୈକୁଣ୍ଠ ଘାଟରେ ଖୋଦ ମୁଖ୍ୟମନ୍ତ୍ରୀ କୋଏଲ ସେତୁ ସହ ବ୍ୟାରେଜ ନିର୍ମାଣ ପାଇଁ ବିଧାୟକ ସୁବ୍ରତ ରାଇଙ୍କ ଉପସ୍ଥିତିରେ ଦେଇଥିଲେ ଶିଳାନ୍ୟାସ, କିନ୍ତୁ ଆରମ୍ଭ ହେଲାନି କାମ, ଏପରିକି ଟେଣ୍ଡର ପ୍ରକ୍ରିୟା ମଧ୍ୟ ହୋଇପାରିଲା ନାହିଁ। ପୁଣି 2021ରେ ବୈକୁଣ୍ଠ ଘାଟରୁ କୋଏଲ ସେତୁ ପ୍ରକଳ୍ପ ହମିରପୁରକୁ ସ୍ଥାନାନ୍ତର ହୋଇଥିଲା। ଏହାସହ କୋଏଲ ନଦୀ କୂଳରେ ରିଙ୍ଗରୋଡ୍ ନିର୍ମାଣ ନେଇ ବିଧାୟକ ସୁବ୍ରତ ରାଇ ଘୋଷଣା କରିଥିଲେ, କିନ୍ତୁ ହୋଇପାରିଲା ନାହିଁ କୌଣସି କାମ। ଲୋକଙ୍କୁ ଭୁଆଁ ବୁଲାଇ 2014 ଏବଂ 2019 ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଭୟ ଘୋଷଣା ଥିଲା ବିଜେଡ଼ିର, ଯାହାକୁ ନିଜ ଭାଷଣରେ ପରୋକ୍ଷରେ ସ୍ୱୀକାର କରିଛନ୍ତି ସୁବ୍ରତ। ଆଉ ଏବେ 2022ରେ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଏବଂ 30 ମାସରେ ପ୍ରକଳ୍ପ କାର୍ଯ୍ୟ ସରିବା କଥା କହି ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପ୍ଲାନ୍ କରୁଛନ୍ତି କି ବିଜେଡ଼ି ବିଧାୟକ? ଉଭୟ ବିଜେଡ଼ି ବିଧାୟକ ସାରଦା ଏବଂ ସୁବ୍ରତଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଏବଂ ଗୋଷ୍ଠୀ କନ୍ଦଳ ଆଗାମୀ ଦିନରେ ସୁନ୍ଦରଗଡ଼ ବିଜେଡ଼ିରେ ସୃଷ୍ଟି କରିବ କମ୍ପନ। ଏପଟେ ପ୍ରକଳ୍ପର ପ୍ରଚାର ସହ ବାସ୍ତବତା ଉପରେ ମଧ୍ୟ ଏବେ ବି ପ୍ରଶ୍ନବାଚୀ। ପୂର୍ବଭଳି ଏ ଘୋଷଣା ମଧ୍ୟ ନିର୍ବାଚନୀ ଧୂଆଁମାଣ ନୁହେଁ ତ? ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ୍ ରବି ଦାସଙ୍କ ସହ ଅମୀୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।